हाय स्टूडेंट्स समस्त को गुड मॉर्निंग गोटे गुड डे र गुड विश गॉड ब्लेस ऑल ऑफ यू। मु तुम मान को पूर्वरु पढ़े थी कॉम्बिनेशन ऑफ कैपेसिटर्स। आमर कॉम्बिनेशन ऑफ कैपेसिटर्स कौन ना जो प्रोसेस रे आम टू और मोर कैपेसिटर्स को कंबाइन करी गोटे सिंगल इक्विवेलेंट कैपेसिटर करी परिबा ताकु ही कहंती कॉम्बिनेशन ऑफ कैपेसिटर्स। इट इज मेनली टू टाइप्स मु तुमको पूर्वरु कहिथिली गोटे होची आमर सीरीज कॉम्बिनेशन गोटे हला आमर पैरेलल कॉम्बिनेशन। मु तुमको पूर्वरु पढ़ेची सीरीज कॉम्बिनेशन। तो सीरीज कॉम्बिनेशन फार्मूला कौन हबो आमर फार्मूला में पाइथिलु 1 बाय सी इक्विवेलेंट इज इक्वल टू 1/C1 प्लस 1/C2 प्लस 1/C3 प्लस प्लस 1/C n। जदि गोटे सर्किट एन नंबर ऑफ कैपेसिटर कंटेन करी थाए तो सही समय रे इक्विवेलेंट कैपेसिटेंस रो फार्मूला कौन है जीवो एंड रेसिप्रोकल ऑफ इक्विवेलेंट कैपेसिटेंस इज इक्वल टू द सम ऑफ इंडिविजुअल रेसिप्रोकल कैपेसिटेंस। समस्त इंडिविजुअल कैपेसिटेंस मानकर रेसिप्रोकल रो समष्टिटा हबो इक्विवेलेंट कैपेसिटेंस रो रेसिप्रोकल। तो एटा हम पूर्वर पढ़ी आ कोन ना ए केस रे कोन हुए तोटा हम सीरीज बोली कहिथौ। तो ए केस रे हमर इक्विवेलेंट कैपेसिटेंस रे वैल्यूटा कमी जाए किबा इक्वल रह जाए समस्त आ कोन पूर्वर पढ़ी किंतु हमें आज पढ़ीबा पैरेलल कॉम्बिनेशन ऑफ कैपेसिटेंस। लेट्स वी स्टार्ट। तो देखो ये पार्टीज पैरेलल कॉम्बिनेशन ना पैरेलल कॉम्बिनेशन कहले जे कॉम्बिनेशन रे की लिखाई छी फर्स्ट प्लेट ऑफ ईच कैपेसिटर्स। तो देखो मैं फिगर बोल छी दिस C1 कैपेसिटेंस फर्स्ट कैपेसिटर सेकंड कैपेसिटर थर्ड कैपेसिटर बेटे मन कर तीनटा नवा कैपेसिटर। फर्स्ट कैपेसिटर रो कैपेसिटेंस C1 सेकेंड कैपेसिटर रो कैपेसिटेंस C2 थर्ड कैपेसिटर हैविंग कैपेसिटेंस C3 हमें C1 C2 C3 पाई गली। तो C1 रो हमें मन कर लेफ्ट रु जाउ जे तो एटा हला फर्स्ट प्लेट। तो C1 रो फर्स्ट प्लेट C2 रो फर्स्ट प्लेट देन C3 रो फर्स्ट प्लेट तो एमाने कंबाइन हे की कोटिए पॉइंट रे कनेक्शन हे छथि लाइक दैट C1 रो सेकंड पॉइंट C2 सेकेंड पॉइंट C3 सेकेंड पॉइंट एमाने मध्य कंबाइन है कि गोटिए सिंगल पॉइंट रे टुगेदर है कि कनेक्शन होई छै। देखो लिखा है जे कि एट वन पॉइंट अनदर सेकेंड प्लेट एवं अन्य सेकेंड प्लेट माने ऑफ ईच कैपेसिटर प्रत्येक कैपेसिटर रो अन्य सेकेंड प्लेट माने इज कनेक्टेड समस्त कनेक्शन होई छै टुगेदर है कि वन पॉइंट गोटिए पॉइंट सपोज दैट पॉइंट इज बी दैट पॉइंट इज ए एंड सेम पोटेंशियल इज मेंटेन्ड अक्रॉस ईच कैपेसिटर। तो ए केस रे कोन हबो ना सब कैपेसिटर रे समान पोटेंशियल मेंटेन होथिबो ऑब्जर्व होथिबो के प्रोड्यूस होथिबो। आमे पूर्वरु पढ़ीचे सीरीज रे कोन होथिला ना सीरीज रे सबोटे समान परिमाण रो चार्ज फ्लो होथिला किंतु डिफरेंट पोटेंशियल होथिला किंतु हमर एटी पैरेलल द्वारा उल्टाटा होची एठी हमर सेम पोटेंशियल सबोटे मेंटेन होची किंतु एठी हमर डिफरेंट चार्ज हबो। देख बर्तमान आम इटा कनेक्शन करदे इट इज कनेक्टेड टू वन एक्सटर्नल सोर्स इज कनेक्टेड टू वन एक्सटर्नल सोर्स बैटेरी नहीं जावा इट इज ए बैटेरी सपोज दिस बैटेरी हैविंग पोटेंशियल डिफरेंस 20 वोल्ट मनकर बैटेरी पोटेंशियल डिफरेंस 20 वोल्ट ता माने आमर पॉजिटिव एंड रे पॉजिटिव 10 वोल्ट पोटेंशियल डिफरेंस पॉजिटिव 10 वोल्ट पोटेंशियल प्रोड्यूस हो आमर ए नेगेटिव एंड रे नेगेटिव 10 वोल्ट पोटेंशियल प्रोड्यूस होकर पोटेंशियल डिफरेंस 20 वोल्ट है जो कारण 10 माइनस माइनस 10 20 ही गला ताले आमर देखो एबे यदि आमर 8 10 वोल्ट रो पोटेंशियल प्रोड्यूस होला पॉजिटिव एंड रे टर्मिनल पोटेंशियल डिफरेंस माने सेही टर्मिनल पोटेंशियल टा सर्किट रे आसला तो बैटरी किछि भी कोठी इलेक्ट्रॉनिक इक्विपमेंट्स नै नो रेजिस्टेंस नो कैपेसिटेंस कोई किसी पोटेंशियल ड्रॉप है तो अप टू ए पॉइंट पर्यंत सब समान पोटेंशियल रहा तो ए पॉइंट में 10 वोल्ट पोटेंशियल पॉजिटिव 10 वोल्ट लाइक दैट नेगेटिव एंड रु जिते बोटेसीआल कमी शो करेंगे
ଆଫ୍ଟର କିଛି ବି ଇକ୍ୱିପମେଣ୍ଟ ନାହିଁ, ନୋ ରେଜିଷ୍ଟାନ୍ସ, ନୋ କାପାସିଟାନ୍ସ, ତାହେଲେ ବି ପଏଣ୍ଟରେ ବି ସେ ନେଗେଟିଭ 10 ଭୋଲ୍ଟର ପୋଟେନ୍ସିଆଲ ଡିଫରେନ୍ସ ରହିଲା। ତାହେଲେ ଆମର ଏଇ ସେଲ୍ରେ ଯାହା ପୋଟେନ୍ସିଆଲ ଡିଫରେନ୍ସ 20 ଭୋଲ୍ଟ ଥିଲା, ସେଇ ସେମ୍ ପୋଟେନ୍ସିଆଲ ଡିଫରେନ୍ସ ପଏଣ୍ଟ ଏ ଆଉ ପଏଣ୍ଟ ବିରେ ବି ରହିଲା। ତାହେଲେ ଆମେ ନେକ୍ସଟ ଏବେ ଆଗକୁ ଯିବା, ତାହେଲେ ଦେଖ ପୁଣି ଦେଖ ତ ଏ ପଏଣ୍ଟରେ ପୋଟେନ୍ସିଆଲ 10 ଭୋଲ୍ଟ ଅଛି, ମାନେ ଆସିକି ଏଇ କାପାସିଟାନ୍ସର ଅପ୍ ଟୁ ଫାଷ୍ଟ ଏଠି ମାନେ ବ୍ୟାଟେରୀ କିଛି ବି ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ ହୋଇନି, ନୋ ରେଜିଷ୍ଟାନ୍ସ, ନୋ କାପାସିଟାନ୍ସ, କେଉଁଠି କିଛି ବି ୟୁଜ୍ ହୋଇନି। ତାହେଲେ ଆମର ଏଇ ଏଣ୍ଡ ଏରେ 10 ଭୋଲ୍ଟର ପୋଟେନ୍ସିଆଲ ଅଛି, ମାନେ ପଜିଟିଭ 10 ଭୋଲ୍ଟ, ତ ସି ୱାନ୍ର ଫାଷ୍ଟ ପ୍ଲେଟ୍ରେ ବି ସେଇ 10 ଭୋଲ୍ଟ ରହିବ। ଏଠି ମଧ୍ୟ କିଛି କନେକ୍ସନ୍ ନାହିଁ, ନୋ ଇକ୍ୱିପମେଣ୍ଟସ୍, ତ ଏଠି ମଧ୍ୟ ସେଇ 10 ଭୋଲ୍ଟ ପୋଟେନ୍ସିଆଲ ରହିବ, ଏଠି ମଧ୍ୟ ସେଇ 10 ଭୋଲ୍ଟ ପୋଟେନ୍ସିଆଲ ରହିବ। ତାହେଲେ ସବୁଠି ଆମେ ସମାନ ପୋଟେନ୍ସିଆଲ ପାଇଗଲେ, ଲାଇକ୍ ଦ୍ୟାଟ୍ ବି ପଏଣ୍ଟରେ ନେଗେଟିଭ 10 ଭୋଲ୍ଟ ପୋଟେନ୍ସିଆଲ ଅଛି, ମାନେ ସି ୱାନ୍ ସେକେଣ୍ଡ ପ୍ଲେଟ୍ରେ ନେଗେଟିଭ 10 ଭୋଲ୍ଟ, ସି ଟୁ ସେକେଣ୍ଡ ପ୍ଲେଟ୍ରେ ନେଗେଟିଭ 10 ଭୋଲ୍ଟ, ସି ଟୁ ସେକେଣ୍ଡ ଭୋଲ୍ଟରେ ନେଗେଟିଭ 10 ଭୋଲ୍ଟ। ତାହେଲେ ଆମେ ବ୍ୟାଟେରୀ ବା ସେଲ୍ର ଟର୍ମିନାଲ ପୋଟେନ୍ସିଆଲ ଡିଫରେନ୍ସ 20 ଭୋଲ୍ଟ ପାଇଥିଲେ, ତ ଏଠି ମଧ୍ୟ ସେମିତି ପ୍ରତ୍ୟେକ କାପାସିଟରରେ ପୋଟେନ୍ସିଆଲ ଡିଫରେନ୍ସ ଆମେ 20 ଭୋଲ୍ଟ ପାଇଗଲେ। ତାହେଲେ ଆମେ ଏଥିରୁ ଦେଖିଲେ ଯେ ପୋଟେନ୍ସିଆଲ ସବୁଠି ସେମ୍ ରହୁଛି, ପାରାଲେଲ କମ୍ବାଇନ୍ କଲାବେଳେ ସବୁଠି ସମାନ ପୋଟେନ୍ସିଆଲ ମେଣ୍ଟେନ୍ ହେଉଛି ବା ଅବଜର୍ଭ ହେଉଛି। ତ ନେକ୍ସଟ ଦେଖିବା ଆମର ପଜିଟିଭ ଏଣ୍ଡରୁ ପ୍ଲସ୍ କ୍ୟୁ ଚାର୍ଜ ଫ୍ଲୋ ହେଉଛି, ନେଗେଟିଭ ଏଣ୍ଡରୁ ନେଗେଟିଭ ଫି ଇଲେକ୍ଟ୍ରୋନ ଅର୍ ମାଇନସ୍ କ୍ୟୁ ଚାର୍ଜ ଫ୍ଲୋ ହେଉଛି, ପଜିଟିଭ ଏଣ୍ଡରୁ ପ୍ଲସ୍ କ୍ୟୁ ଚାର୍ଜ ଏମିତି ଫ୍ଲୋ ହୋଇକି ଏମିତି ଆସିଲା, ତ ସେଇ ଏ ପଏଣ୍ଟରେ ବି ପ୍ଲସ୍ କ୍ୟୁ ଚାର୍ଜ ରହିଲା, ଏମିତି ମଧ୍ୟ ନେଗେଟିଭ ଏଣ୍ଡରୁ ବି ନେଗେଟିଭ ଚାର୍ଜ ଆସିକି ଫ୍ଲୋ ହୋଇକି ମନେକର ଆମର ବି ପଏଣ୍ଟରେ ସେ ନେଗେଟିଭ ଚାର୍ଜ ମାଇନସ୍ କ୍ୟୁ ରହିଗଲା। ତାହେଲେ ଏବେ ଦେଖ ବର୍ତ୍ତମାନ ଆମର ଇଲେକ୍ଟ୍ରିକ କରେଣ୍ଟ କୁହ କିମ୍ବା ଚାର୍ଜ କୁହ ସବୁବେଳେ ସେ ଡିପେଣ୍ଡ କରେ ନମ୍ବର ଅଫ୍ ଜଙ୍କସନ୍ ଉପରେ, ସବୁବେଳେ କରେଣ୍ଟଟା ଜଙ୍କସନ୍ ଠାରେ ସ୍ପ୍ଲିଟ୍ ହେଇଯାଏ। ତ ଏଇଟା ଏଇଠି ଯେ ଜଙ୍କସନ୍, କାରଣ ଏଇଟା ଆମର ଫୋର୍ ପାଥ୍ ଅଛି, ତ ଏଇଠି ଆମର କରେଣ୍ଟଟା ଏଇଟା ଗୋଟେ ପାଥ୍, କାରଣ ଗୋଟେ ପାଥରେ କରେଣ୍ଟ ଆସିଲା, ଗୋଟେ ପାଥରେ ତିନିଟା ପାଥରେ କରେଣ୍ଟ କ୍ୟାରି ହେଇଗଲା। ତାହେଲେ ଏଇଠି ଜଙ୍କସନ୍ ପଏଣ୍ଟରେ କରେଣ୍ଟଟା ତିନିଟା ପାର୍ଟରେ ଡିଭାଇଡ୍ ହେଇଯିବ। ଯଦି ଆମର ଏଠି ପ୍ଲସ୍ କ୍ୟୁ କରେଣ୍ଟ ଅଛି, ମନେ କରିନି ଆମର ସି ୱାନ୍ କାପାସିଟାନ୍ସରେ ଏଇ ପଜିଟିଭ ଏଣ୍ଡଟା ଆମର ଆସିକିରି ପ୍ଲସ୍ କ୍ୟୁ ୱାନ୍ ଚାର୍ଜ ଅବଜର୍ଭ ହେଲା, ସି ଟୁର ଫାଷ୍ଟ ପ୍ଲେଟ୍ରେ ପ୍ଲସ୍ କ୍ୟୁ ଟୁ ଚାର୍ଜ ଅବଜର୍ଭ ହେଲା, ସି ଥ୍ରୀ କାପାସିଟର୍ର ଫାଷ୍ଟ ପ୍ଲେଟ୍ରେ ପ୍ଲସ୍ କ୍ୟୁ ଥ୍ରୀ ଚାର୍ଜ ଅବଜର୍ଭ ହେଲା, ସମସ୍ତେ ବୁଝିଲ। ତ ଲାଇକ୍ ଦ୍ୟାଟ୍ ବି ପଏଣ୍ଟରେ ଆମର ନେଗେଟିଭ କ୍ୟୁ ବା ମାଇନସ୍ କ୍ୟୁ ଚାର୍ଜ ଅଛି, ମାନେ ତ ସି ୱାନ୍ କାପାସିଟର୍ରେ ଆମର ମାଇନସ୍ କ୍ୟୁ ୱାନ୍ ଚାର୍ଜ ଅବଜର୍ଭ ହେଉଛି, ସି ଟୁ ପ୍ଲେଟ୍ର ସେକେଣ୍ଡରେ ମାଇନସ୍ କ୍ୟୁ ଟୁ ଚାର୍ଜ ଅବଜର୍ଭ ହେଉଛି, ସି ଥ୍ରୀରେ ମଧ୍ୟ ମାଇନସ୍ କ୍ୟୁ ଥ୍ରୀ ଚାର୍ଜ ଅବଜର୍ଭ ହେଉଛି। ତାହେଲେ ଆମେ ସମସ୍ତେ କ'ଣ ବୁଝିଲେ ନା ଚାର୍ଜଟା ସେପାରେଟ୍ ହେଇଗଲା, ବିକଜ୍ ଇଟ୍ ଇଜ୍ ଏ ଜଙ୍କସନ୍, ସବୁବେଳେ ଜଙ୍କସନ୍ ପଏଣ୍ଟରେ ଚାର୍ଜ କିମ୍ବା କରେଣ୍ଟ ସେପାରେଟ୍ ହେଇଯାଏ, କିନ୍ତୁ ପୋଟେନ୍ସିଆଲ ସେପାରେଟ୍ ହୁଏନି, କାରଣ ଚାର୍ଜ ଡିପେଣ୍ଡ କରେ ଜଙ୍କସନ୍ ଉପରେ, ପୋଟେନ୍ସିଆଲ ଡିପେଣ୍ଡ କରେ ଇନ୍ଷ୍ଟ୍ରୁମେଣ୍ଟ ଉପରେ ଲାଇକ୍ କାପାସିଟର ରେଜିଷ୍ଟର। ତାମାନେ ଆମେ ଏଠି ଡିଫରେଣ୍ଟ ପାଇଲେ ଚାର୍ଜ ବା ଡିଫରେଣ୍ଟ କରେଣ୍ଟ ପାଇଲେ, କିନ୍ତୁ ସବୁଠି ସମାନ ପୋଟେନ୍ସିଆଲ ପାଇଲେ। ତ ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା, ତାହେଲେ ଦେଖ ଏବେ ତ ବର୍ତ୍ତମାନ ଆକୁ ଆମେ କମ୍ବାଇନ୍ କରି ଗୋଟେ ଇକ୍ୱିଭାଲେଣ୍ଟ କାପାସିଟାନ୍ସରେ କନଭର୍ଟ କରିବା। ସପୋଜ୍ ଆକୁ ସବୁ ଟିକେ ନୋଟ୍ କରିଦିଅ, ଆକୁ ମୁଁ ଏବେ ଲିଭେଇ ଦେଉଛି, ତାକୁ ସବୁ ନୋଟ୍ କରିଦିଅ। ମନେକର ଏଇ ତିନୋଟି ଯାକ କାପାସିଟର କମ୍ବାଇନ୍ ହେଇ ଗୋଟେ ସିଙ୍ଗିଲ୍ କାପାସିଟରରେ କନଭର୍ଟ ହେବ, ତ ଏଇଟା ହେଲା ଆମର ସିଙ୍ଗିଲ୍ କାପାସିଟର, ଆକୁ ଆମେ ନେଇଯିବା ସି ଇକ୍ୱିଭାଲେଣ୍ଟ। ଏଇ ଯେଉଁ ସିଙ୍ଗିଲ୍ରେ କନଭର୍ଟ ହେଲା, ବର୍ତ୍ତମାନ ଆମେ ଏଇ ସିଙ୍ଗିଲ୍ର ଇଟି ଯେ ସେଲ୍, ସପୋଜ୍ ଆମେ ସିଙ୍ଗିଲ୍ ସି ଇକ୍ୱିଭାଲେଣ୍ଟର ଭାଲ୍ୟୁ ବାହାର କରିବା, ତାହେଲେ ଆମେ ତିନୋଟି ଯାକ କାପାସିଟରକୁ କମ୍ବାଇନ୍ କରି ଗୋଟେ ସିଙ୍ଗିଲ୍ କାପାସିଟରରେ କନଭର୍ଟ କରିଦେଲୁ, ତ ଏଇଟା ହେଲା ଆମର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଅଫ୍ ଇଣ୍ଡିଭିଜୁଆଲ କାପାସିଟାନ୍ସ ସି ୱାନ୍ ସି ଟୁ ସି ଥ୍ରୀ। ତ ଏଠି ମାନେ ସେଇ 20 ଭୋଲ୍ଟର ଅଛି ପୋଟେନ୍ସିଆଲ ଡିଫରେନ୍ସ, ସବୁ ସେମ୍ ରହିଛି। ତ ବର୍ତ୍ତମାନ ଆମେ ଏଇ ଇକ୍ୱିଭାଲେଣ୍ଟ କାପାସିଟାନ୍ସର ବାହାର କରିବା ଭାଲ୍ୟୁ, ତା'ର ଫର୍ମୁଲା କ'ଣ ହେବ, ତାହେଲେ ଦେଖ ତମ ସମସ୍ତଙ୍କୁ ମୁଁ ପୂର୍ବରୁ ପଢ଼େଇଥିଲି କାପାସିଟାନ୍ସ ସିର ଫର୍ମୁଲା କ'ଣ ନା, କାପାସିଟାନ୍ସ ସି କହିଲେ ଟୋଟାଲ ଚାର୍ଜ ବା ଚାର୍ଜ ଡିଭାଇଡ଼େଡ୍ ବାଇ ପୋଟେନ୍ସିଆଲ ଡିଫରେନ୍ସ ଅଫ୍ ଦ୍ୟାଟ୍ ଚାର୍ଜ। ଆମେ ଯେଉଁ ଚାର୍ଜ ନେଉଛେ ସେଇ ଚାର୍ଜର ପୋଟେନ୍ସିଆଲ ଡିଫରେନ୍ସ ମାନେ ଭି ଓ ସି ସେମାନେ କ୍ୟୁ ବାଇ ବି,
ଯେଉଁଟା ଆମେ ଆଗରୁ ପଢ଼ିଛେ, ଯଦି ସି ସେମାନେ କ୍ୟୁ ବାଇ ଭି ହେଲା ତାହେଲେ ଆମର ହୁଇଚ୍ ଇମ୍ପ୍ଲାଇଜ୍ କ୍ୟୁ କ'ଣ ହେବ, କ୍ୟୁ ହେଇଯିବ ସି ଭି, ତାମାନେ ଆମେ ଏଇଠି ଏଇ କନସେପ୍ଟକୁ ଆପ୍ଲାଏ କରି ସଲ୍ଭ କରିବା, ସେଇଠି କ୍ୟୁ ସେମାନେ ସି ଭି ହେଇଯିବ। ତାହେଲେ ଦେଖ ଏଠି ଆମେ ବର୍ତ୍ତମାନ ଆମେ ଇକ୍ୱିଭାଲେଣ୍ଟ କାପାସିଟାନ୍ସରେ ବାହାର କରିବା ଟୋଟାଲ ଚାର୍ଜ, ଟୋଟାଲ ଚାର୍ଜ, ଟୋଟାଲ ଚାର୍ଜ କାହାର ନା ଟୋଟାଲ ଚାର୍ଜର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ସି ଇକ୍ୱିଭାଲେଣ୍ଟର କ'ଣ ହେବ ନା କ୍ୟୁ ହେଇଯିବ। ତାହେଲେ ବର୍ତ୍ତମାନ ଆମେ କ୍ୟୁର ଫର୍ମୁଲା ପକାଇବା, ସେଇଠି ମନେକର ଏଠି ସେଇ ଭି ଭୋଲ୍ଟର ପୋଟେନ୍ସିଆଲ ଡିଫରେନ୍ସ, ଏଠି ମନେକର ଭି ଭୋଲ୍ଟର ପୋଟେନ୍ସିଆଲ ଡିଫରେନ୍ସ, କାରଣ ପୋଟେନ୍ସିଆଲ ଡିଫରେନ୍ସ ସେମ୍ ରହିବ, ଚେଞ୍ଜ ହେବ ନାହିଁ। ତାହେଲେ ଆମର କେତେ ହେବ ଟୋଟାଲ ଚାର୍ଜ ଦେଖିଦେବା, ଆମେ କ୍ୟୁ ନେଟ୍ କେତେ ହେଇଯିବ ନା ଇକ୍ୱିଭାଲେଣ୍ଟ କାପାସିଟାନ୍ସ ସି ଇକ୍ୱିଭାଲେଣ୍ଟ କିନ୍ତୁ ପୋଟେନ୍ସିଆଲ ଡିଫରେନ୍ସ ଭି, ଯେଉଁଟା ଆମେ କ୍ୟୁ ନେଟ୍ ପାଇଗଲେ। ବର୍ତ୍ତମାନ ଆମେ ସମସ୍ତ ଇଣ୍ଡିଭିଜୁଆଲ ମାନଙ୍କର ବାହାର କରିବା ଚାର୍ଜ, ସପୋଜ୍ ଆମେ ସି ୱାନ୍ର ସି ୱାନ୍ କାପାସିଟର ବାହାର କରିବା କାପାସିଟାନ୍ସ ତାର କେତେ ହେବ, ତାର ଆମେ ଚାର୍ଜ ବାହାର କରିବା ତାର ଚାର୍ଜ କେତେ ହେଇଯିବ ନା ଏଇଠି ତାର ଚାର୍ଜ କ୍ୟୁ ୱାନ୍ ଆମାଉଣ୍ଟ ରହୁଛି, ତ ସେ ପ୍ଲସ୍ କ୍ୟୁ ୱାନ୍ ହେଉ କି ମାଇନସ୍ କ୍ୟୁ ୱାନ୍ ହେଉ ତାର ମଡ଼ ହେଉଛି କ୍ୟୁ ୱାନ୍, ମାନେ ତାର ପରିମାଣ ଏଠି କ୍ୟୁ ୱାନ୍, ସେଠି କ୍ୟୁ ୱାନ୍ କେତେ ହେଇଯିବ, କ୍ୟୁ ୱାନ୍ ଭାଲ୍ୟୁ ନା ଚାର୍ଜ ଅନ୍ ଫାଷ୍ଟ କାପାସିଟର ଇଜ୍ ଇକ୍ୱାଲ୍ ଟୁ କାପାସିଟାନ୍ସ ଅଫ୍ ଫାଷ୍ଟ କାପାସିଟର ମାନେ ସି ୱାନ୍ କିନ୍ତୁ ପୋଟେନ୍ସିଆଲ ଡିଫରେନ୍ସ ଅଫ୍ ଦି ଫାଷ୍ଟ, ତ ଏଠି ଭି ମାନେ ଏଠି ଯେ ଭି ହେଇଯିବ, ଏଠି ମାନେ ସି ୱାନ୍ ଭି ହେଇଗଲା, ତାହେଲେ ଦେଖନ୍ତୁ ଏଠି କ୍ୟୁ ୱାନ୍ଟା ସି ୱାନ୍ ଭି ହେଇଗଲା। ତ ବର୍ତ୍ତମାନ ଆମେ କ୍ୟୁ ଟୁ ବାହାର କରିବା, କ୍ୟୁ ଟୁ କେତେ ହେଇଯିବ ନା ସି ଟୁ ଭି ହେଇଯିବ, ସେଇ କନସେପ୍ଟରେ ଆମର କ୍ୟୁ ଥ୍ରୀ କ'ଣ ହେଇଯିବ, କ୍ୟୁ ଥ୍ରୀ ପିଲେ ଆମର ସି ଥ୍ରୀ ଭି ହେଇଯିବ। ତାହେଲେ ଆମେ ଏ ସମସ୍ତକୁ କମ୍ବାଇନ୍ କରିଦେବା ଗୋଟେ ଇକ୍ୱେସନ୍, ଏଇ ଆମେ ସମସ୍ତ ଟର୍ମକୁ ବ୍ୟବହାର କରିକି ବର୍ତ୍ତମାନ ଆମେ ଗୋଟେ ଇକ୍ୱେସନ୍ ନେବା, ଆଉ ସେ ଇକ୍ୱେସନ୍ରେ ଆମକୁ ସି ଇକ୍ୱିଭାଲେଣ୍ଟ ଭାଲ୍ୟୁ ବାହାର କରିବା, ତାକୁ ସବୁ ପୁଶ୍ କରିକି ନୋଟ୍ କରିଦିଅ, ତାକୁ ମୁଁ ଏବେ ଲିଭେଇ ଦେବି, ସମସ୍ତେ ଏବେ ଦେଖ ଲିଭେଇଲି। ତାହେଲେ ବର୍ତ୍ତମାନ ଆମେ ଟୋଟାଲ ଚାର୍ଜ ବାହାର କରିବା, କ୍ୟୁ ନେଟ୍ ଟୋଟାଲ ଚାର୍ଜ ଅଫ୍ ଇକ୍ୱିଭାଲେଣ୍ଟ କାପାସିଟର, ମାନେ ଆମେ ଏଇ ଇକ୍ୱିଭାଲେଣ୍ଟର ଟୋଟାଲ ଚାର୍ଜ କ୍ୟୁ ନେଟ୍ ବାହାର କରିବା, କ'ଣ ହେବ ନା ଟୋଟାଲ ଚାର୍ଜ, ଟୋଟାଲ ଚାର୍ଜ ଆମର ଏଠି କ୍ୟୁ ବା ଏଇଠି ମଧ୍ୟ କ୍ୟୁ ନିଅ, ତ ଏଇ କ୍ୟୁ ନେଟ୍ କ'ଣ ହେବ, ଆପଣ ମଧ୍ୟ କ୍ୟୁ ନେଟ୍ ନିଅ, ସେ କ୍ୟୁ ନେଟ୍ କ'ଣ ହେବ ନା ଏଇଠି ଆମର ଚାର୍ଜ ତିନିଟା ପାର୍ଟରେ ଡିଭାଇଡ଼ ହେଇଛି, କ୍ୟୁ ୱାନ୍ କ୍ୟୁ ଟୁ କ୍ୟୁ ଥ୍ରୀ, ମାନେ କ୍ୟୁ ନେଟ୍ ଯାହା କ୍ୟୁ ୱାନ୍ ମାନେ ଚାର୍ଜ ଅନ୍ ଫାର୍ଷ୍ଟ କାପାସିଟର, କ୍ୟୁ ଟୁ ଚାର୍ଜ ଅନ୍ ସେକେଣ୍ଡ କାପାସିଟର, କ୍ୟୁ ଥ୍ରୀ ଚାର୍ଜ ଅନ୍ ଥାର୍ଡ କାପାସିଟର, ସମସ୍ତେ ବୁଝିଲ। ବର୍ତ୍ତମାନ ଆମେ ଏଠି କ୍ୟୁ ନେଟ୍ର ଭାଲ୍ୟୁ ପୁଟ୍ କରିବା, ସବୁ ଇକ୍ୱେସନ୍ ଆମର ଭାଲ୍ୟୁ ପୁଟ୍ କରିବା, କ୍ୟୁ ନେଟ୍ କ'ଣ ହେବ ନା ସି ଇକ୍ୱିଭାଲେଣ୍ଟ ଇଣ୍ଟୁ ଭି, କ୍ୟୁ ୱାନ୍ ହେଇଯିବ ସି ୱାନ୍ ଭି, ପ୍ଲସ୍ କ୍ୟୁ ଟୁ ହେଲା ସି ଟୁ ଭି, ପ୍ଲସ୍ କ୍ୟୁ ଥ୍ରୀ ହେଇଯିବ ସି ଥ୍ରୀ ଭି, ସମସ୍ତେ ବି ବୁଝିପାରିଲ। ଦେଖ ବର୍ତ୍ତମାନ ଆମେ ଭି କମନ୍ ନେଇଯିବା ଏଇ ସାଇଡ଼୍ରୁ, ତ ସି ଇକ୍ୱିଭାଲେଣ୍ଟ ଭି କେତେ ହେଇଯିବ ନା ଭି ଇଣ୍ଟୁ ସି ୱାନ୍ ପ୍ଲସ୍ ସି ଟୁ ପ୍ଲସ୍ ସି ଥ୍ରୀ, ହୁଇଚ୍ ଇମ୍ପ୍ଲାଇଜ୍ ବର୍ତ୍ତମାନ ଆମେ ଦୁଇ ସାଇଡ଼୍ରୁ ଭିକୁ ଭି କ୍ୟାନ୍ସଲ୍ କରିଦେବା, ତାହେଲେ ଆମର ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ ହେଇଯିବ ନା ସି ୱାନ୍ ପ୍ଲସ୍ ସି ଟୁ ପ୍ଲସ୍ ସି ଥ୍ରୀ, ସେଇଟା ଆମେ ଫାଇନାଲ୍ ଫର୍ମୁଲା ପାଇଲେ। ତ ଏଇଠି ଆମେ ତିନୋଟି ନେଇଥିଲେ ବୋଲି ଆମେ ତିନୋଟିର ଫର୍ମୁଲା ପାଇଗଲେ, ମନେକର ଆମେ ଲାର୍ଜ ଆମାଉଣ୍ଟ ଏନ୍ ନମ୍ବର ଅଫ୍ ନେବା, ତ ଏନ୍ ନମ୍ବର ଅଫ୍ର ଫର୍ମୁଲା କ'ଣ ହେବ, ତା ସବୁ ପୁଜ୍ କରି ନୋଟ୍ କରିଦିଅ, ତାକୁ ମୁଁ ଏବେ ଲିଭେଇ ଦେଉଛି। ମନେକର ଆମେ ଏଠି ଏନ୍ ସଂଖ୍ୟକ ନେବା କାପାସିଟର, ତାର କ'ଣ ହେବ ସିରିଜ୍ କମ୍ବିନେସନ୍ କଲାବେଳେ ଇକ୍ୱିଭାଲେଣ୍ଟ କାପାସିଟର, ତାର ଫର୍ମୁଲା ସେଇ ସେମ୍ ରହିବ, କେତେ ହେବ ସି ଇକ୍ୱିଭାଲେଣ୍ଟ ନା ସେଇ ସି ୱାନ୍ ପ୍ଲସ୍ ସି ଟୁ ପ୍ଲସ୍ ସି ଥ୍ରୀ ପ୍ଲସ୍ ଡଟ୍ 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 ପ୍ଲସ୍ ସି ଏନ୍ ହେଇଯିବ, ନା ହୁଏନ୍ ଦ ସର୍କିଟ, ହୁଏନ୍ ଦ ସର୍କିଟ କଣ୍ଟେନ୍ସ ଏନ୍ ନମ୍ବର ଅଫ୍ କାପାସିଟାନ୍ସ, କଣ୍ଟେନ୍ସ ଏନ୍ ନମ୍ବର ଅଫ୍ କାପାସିଟାନ୍ସ, ଗୋଟେ ସର୍କିଟରେ ଏନ୍ ସଂଖ୍ୟକ କାପାସିଟର ଥିଲାବେଳେ ତାର ଫର୍ମୁଲା କ'ଣ ହେଲା ନା ସି ଇକ୍ୱିଭାଲେଣ୍ଟ ମାନେ ସି ୱାନ୍ ପ୍ଲସ୍ ସି ଟୁ ପ୍ଲସ୍ ସି ଥ୍ରୀ ପ୍ଲସ୍ ଡଟ୍ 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 ପ୍ଲସ୍ ସି ଏନ୍। ମନେକରି ଆମେ ଦେଖିବା ଯେ ଯଦି ସବୁ କାପାସିଟର ମାନଙ୍କର କାପାସିଟାନ୍ସ ସେମ୍ ରୁହେ, ତାହେଲେ ହ୍ୱେନ୍ ଏଭର୍ ସି ୱାନ୍ ଇଜ୍ ଇକ୍ୱାଲ୍ ଟୁ ସି ଟୁ ଇଜ୍ ଇକ୍ୱାଲ୍ ଟୁ ସି ଥ୍ରୀ ଇଜ୍ ଇକ୍ୱାଲ୍ ଟୁ ଡଟ୍ ଡଟ୍ ଇକ୍ୱାଲ୍ ଟୁ ସି ଏନ୍, ଯଦି ସବୁଯାକ ସେମ୍ ଭାଲ୍ୟୁ ହୁଏ, ତ ସବୁଯାକ ଆମେ ଗୋଟେ ସିଙ୍ଗିଲ୍ ଟର୍ମରେ କନ୍ଭର୍ଟ କରିଦେବା, ଇଜ୍ ଇକ୍ୱାଲ୍ ଟୁ ସି କରିଦେବା, ତାହେଲେ ଆମର କେତେ ହେବ ସି ଇକ୍ୱିଭାଲେଣ୍ଟ, ତାହେଲେ ଆମର ସି ଇକ୍ୱିଭାଲେଣ୍ଟର ଫର୍ମୁଲା କ'ଣ ହେଇଯିବ ନା ସି ୱାନ୍ ମାନେ ସି ପ୍ଲସ୍ ସି ପ୍ଲସ୍ ସି ପ୍ଲସ୍ ଡଟ୍ ଡଟ୍ ପ୍ଲସ୍ ଏନ୍ ଟାଇମ୍ସ ଲେଖିବା, ଯାହା ଆମେ ଏନ୍ ଇଣ୍ଟୁ ସି କରିଦେବା, ସେଇଆ କେତେ ହେବ ସି ଇକ୍ୱାଲ୍ ନା ଏନ୍ ଇଣ୍ଟୁ ସି ହେଇଯିବ। ତାହେଲେ ଏଥିରେ ଆମେ କ'ଣ ପାଇଲେ ନା ଏଥିରେ ଆମେ ପାଇଲେ କି
ସବୁବେଳେ ସିରିଜ କମ୍ବାଇନ୍ କଲାବେଳେ ଆମର କାପାସିଟାନ୍ସଟା କମୁଥିଲା, କିନ୍ତୁ ପାରାଲେଲ କମ୍ବାଇନ୍ କଲାବେଳେ ଆମର ଇକ୍ୱିଭାଲାଣ୍ଟଟା ବଢ଼ିଯିବ। ତାହେଲେ କ'ଣ ହବ ନା ସି ଇକ୍ୱିଭାଲାଣ୍ଟ ବା ଇକ୍ୱିଭାଲାଣ୍ଟ କାପାସିଟାନ୍ସ ଇନକ୍ରିଜେସ୍ ଇନ୍ ପାରାଲେଲ କମ୍ବିନେସନ। ସମସ୍ତେ ବୁଝିଲ ମାନେ ଇକ୍ୱିଭାଲାଣ୍ଟ କାପାସିଟାନ୍ସ ଇନକ୍ରିଜେସ୍ ଇନ୍ ପାରାଲେଲ କମ୍ବିନେସନ। ସମସ୍ତେ ନୋଟ୍ କରିଦିଅ, ଆଉ ସମସ୍ତେ ବୁଝିପାରିଲ। ବର୍ତ୍ତମାନ ମୁଁ ଏତେ ଗୋଟେ ପ୍ରୋବ୍ଲେମ୍ କରୁଛି, ତମେ ସବୁ ଭଲସେ ଦେଖ ବୁଝ। ଏବେ ଆମେ ଗୋଟେ ପ୍ରୋବ୍ଲେମ୍ କରିବା, ମନେକର ଏଠି ଆମର ସି ୱାନ୍ ଦେଇଛି, ସପୋଜ୍ ଆମର ସି ୱାନ୍ ଦେଇଛି 10 ମାଇକ୍ରୋଫାରାଡ଼, ସି ଟୁ ମାନଙ୍କର ଦେଇଛି 15 ମାଇକ୍ରୋଫାରାଡ଼, ସି ଥ୍ରୀ ମାନଙ୍କର ଅଛି 20 ମାଇକ୍ରୋଫାରାଡ଼। ମାନେ କେତେ ଦିନ ସି ୱାନ୍ ହେଲା ଆମର 10 ମାଇକ୍ରୋଫାରାଡ଼, ସି ଟୁ ହେଲା ଆମର 15 ମାଇକ୍ରୋଫାରାଡ଼, ଆମର ସି ଥ୍ରୀ ଦେଇଛି 20 ମାଇକ୍ରୋଫାରାଡ଼। ଏମିତି ଗୋଟେ ପ୍ରୋବ୍ଲେମ୍ ଦେଇଛି, ପଚାରିଛି ଫାଇଣ୍ଡ ସି ଇକ୍ୱିଭାଲାଣ୍ଟ, ସି ଇକ୍ୱିଭାଲାଣ୍ଟ ବାହାର କର ଆଣ୍ଡ କ୍ୟୁ ନେଟ୍ ବା ଟୋଟାଲ ଚାର୍ଜ ବାହାର କର ୱେନ୍ ଏ ମନେକର ଆମର ପୋଟେନ୍ସିଆଲ ଡିଫରେନ୍ସ ଭି 20 ଭୋଲ୍ଟ ଦେଇଛି, ୱେନ୍ ଭି ଇକ୍ୱାଲ୍ଟ 20 ଭୋଲ୍ଟ। ତାକୁ ଆମେ ସଲ୍ଭ କରିବା, ଆଉ ଲେଖ ମାନେ ଏସବୁ ବର୍ତ୍ତମାନ ଏଠି ସବୁ ଅଛନ୍ତି ପାରାଲେଲ୍ରେ, ତ ଏଠି ଆମେ ପାରାଲେଲ୍ ଫର୍ମୁଲା ପକାଇଦେବା। ତ ପାରାଲେଲ୍ ପାଇଁ ସି ଇକ୍ୱାଲ୍ଟ ଫର୍ମୁଲା କ'ଣ ହେଇଯିବ ନା ସି ୱାନ୍ ପ୍ଲସ୍ ସି ଟୁ ପ୍ଲସ୍ ସି ଥ୍ରୀ, ତାହେଲେ ଫର୍ମୁଲା କ'ଣ ହେବ ନା 10 ମାଇକ୍ରୋଫାରାଡ଼ ପ୍ଲସ୍ 15 ମାଇକ୍ରୋଫାରାଡ଼ ପ୍ଲସ୍ 20 ମାଇକ୍ରୋଫାରାଡ଼। ତାକୁ ସଲ୍ଭ କଲାପରେ କେତେ ହେଇଯିବ 25 ପ୍ଲସ୍ 20 45 ମାଇକ୍ରୋଫାରାଡ଼। ତ ଏଇଟା ଆମେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ପାଇଗଲେ। ବର୍ତ୍ତମାନ ବାହାର କରିବା କ୍ୟୁ ନେଟ୍, ମାନେ ନେଟ୍ ଚାର୍ଜ କେତେ ହେବ ଏଇ ଟୋଟାଲ ସର୍କିଟ୍ର କେତେ ହେବ ନେଟ୍ ଚାର୍ଜ, ତାକୁ ସବୁ ଲିଭେଇ ଦିଅ, ତାକୁ ନୋଟ୍ କରିଦିଅ। ବର୍ତ୍ତମାନ ପଡ଼ିବା କ୍ୟୁ ନେଟ୍ କେତେ ହେବ ନେଟ୍ ଚାର୍ଜ। ତ ନେଟ୍ ଚାର୍ଜର ଫର୍ମୁଲା କ'ଣ କ୍ୟୁ ନେଟ୍ର ନା ସି ଇକ୍ୱିଭାଲେଣ୍ଟ ଇଣ୍ଟୁ ପୋଟେନ୍ସିଆଲ ଡିଫରେନ୍ସ। ତ ସି ଇକ୍ୱିଭାଲେଣ୍ଟ ଇଣ୍ଟୁ ଭି କେତେ ହେବ ଆମର ସି ଇକ୍ୱିଭାଲେଣ୍ଟଟା 45 ମାଇକ୍ରୋଫାରାଡ଼। ତ ମାଇକ୍ରୋଫାରାଡ଼ଟାକୁ ଆମେ କନଭର୍ଟ କରିବା ଫାରାଡ଼ରେ, 45 କେତେ ଦିନ 45 ଇଣ୍ଟୁ 10ର ପାୱାର ମାଇନସ୍ 6 ହେଇଯିବ, 45 ଟେନ୍ର। ତାପରେ ଆମର କ'ଣ ହେଲା ଭୋଲ୍ଟେଜ୍ ଭି କେତେ ହେବ 20 ଭୋଲ୍ଟ ଅଛି ଇଣ୍ଟୁ 20, ତାକୁ ସଲ୍ଭ କଲାପରେ କେତେ ହେଇଯିବ ନା 45 ଇଣ୍ଟୁ 20 କେତେ ହେଲା ଏଇଟା ତାମାନେ ହେଲା 45 ଟୁ 90 ହେଇଗଲା, 90 ଇଣ୍ଟୁ 10ର ପାୱାର ମାଇନସ୍ 5, 10ର ପାୱାର ମାଇନସ୍ 5 କେତେ ହେଇଯିବ ନା ଇଜିକ୍ୱାଲ୍ ଟୁ 9 ଇଣ୍ଟୁ 10ର ପାୱାର ମାଇନସ୍ 4 କୁଲମ୍ ଚାର୍ଜ, ମାନେ ଏତିକି ଚାର୍ଜ ଚାର୍ଜ। ଥ୍ୟାଙ୍କ ୟୁ ବୁଲେ, ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ।